युक्त दुई परीक्षा बातिल दाबी में मयूरभंज जिलार विभिन्न महाविद्यालय युक्त दुई छात्र छात्री विक्षोभ और शोभायात्रा अध्ययनरत शताधिक छात्र छात्री नुआ बारिपदा सहर छौ मैदान ठारु एक शोभायात्रा करछन्ति। परीक्षा बातिल पई विभिन्न नारा दे जिलापालंग कार्यालय सम्मुखरे घेराव करथले छात्र छात्री। ठीक समय कोर्स सरी नथिबा एवं मात्र पांच मास पाठपढ़ा होइथिबा बेले केमिति परीक्षा दे भल फलाफल हासिल करिवे बोली प्रश्न करछन्ति छात्र छात्री। ଆମର ତ କିଛି ଏକ୍ଜାମ୍ କ୍ୟାନ୍ସଲ୍ ହଉ ବିକଜ୍ ହେଉଛି ଆମର ଆମର ତିନିଟା କ୍ୱାର୍ଟର୍ ଏକ୍ଜାମ୍ କରାହେଇଛି, ବଟ୍ ଫିର୍ ବି ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ। ଆଉ ସେକେଣ୍ଡଲି କିଛି କିଛି କଲେଜରେ ସିନା ଅନଲାଇନ୍ କ୍ଲାସେସ୍ ହେଉଛି, ବଟ୍ ଆଉ କିଛି କଲେଜରେ ଅନଲାଇନ୍ କ୍ଲାସ୍ ହେଉନାହିଁ। ଆଉ ସେକେଣ୍ଡଲି ଆମର ଇଲେଭେନ୍ କ୍ଲାସ୍ରେ ପୁରା ପ୍ୟାଣ୍ଡେମିକ୍ରେ ବିତି ହେଇଛି, ତ ଆମେ ବେସିକ୍ ଫଣ୍ଡାମେଣ୍ଟାଲ୍ ଥିଙ୍ଗସ୍ ଗୁଡ଼ା ଆମେ କ୍ଲିୟର୍ ହିଁ ନାହିଁ ଟୋଟାଲି। ତ ଆମେ ଟୁଏଲ୍ଥ କ୍ଲାସ୍ରେ କେମିତି ହାତ ଦେବ ପାଠ ପଢ଼ାରେ? କମ୍ପ୍ଲିଟ୍ ହେଇନି, କ୍ୱାର୍ଟର୍ ଏକ୍ଜାମ୍ ସରିଯାଇଛି। ଆମର ଦେବି ଯେ ଆମେ କେମିତି ପରୀକ୍ଷା ଦେବା? ଆମେ ଟେନ୍ରେ ବି ସଫର୍ କରିଥିଲେ ନା, ଆମେ ଟେନ୍ କ୍ଲାସ୍ରେ ବି ସଫର୍ କରିଥିଲେ। ଆମ ଟେନ୍ ବେଳକୁ ଆମେ ସବୁ ଏକ୍ଜାମ୍ ଦେଇସାରିଛେ, ବଟ୍ ବାକି ପିଲା ଏକ୍ଜାମ୍ ଦେଲେନି, ତାଙ୍କ ଏକ୍ଜାମ୍ କ୍ୟାନ୍ସଲ୍ ହେଇଗଲା। ତ ଆମେ ଟେନ୍ରେ ବି ସଫର୍ କଲେ ଆମେ ସେଇଟା ପ୍ଲସ୍ ଟୁରେ କାହିଁକି ସଫର୍ କରିବା? ଆମେ ସେଇଟା ପ୍ଲସ୍ ଟୁରେ କଦାପି ସଫର୍ କରିଦେଲେ? ବାକି ପିଲା ଅନଲାଇନ୍ ଏକ୍ଜାମ୍ ପାଇଁ ଫୋନ୍ ଏଫୋର୍ଟ କରିପାରୁନାହାନ୍ତି, ଆମେ ସିନା ଏଫୋର୍ଟ କରିଦେଉଛୁ, ଆମ ବାପା ମାଆ ଯାହା କଷ୍ଟ କରିକି ଆମକୁ ଦେଇଦେଉଛନ୍ତି, ବଟ୍ ବାକି ପିଲା ତ ଏଫୋର୍ଟ କରିପାରୁନାହାନ୍ତି ନା, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ କଲେଜରେ ହେଇନି, ଅନଲାଇନ୍ କ୍ଲାସେସ୍ ହେଇନି, ଜୁମ୍ରେ ଖାଲି ଲିଙ୍କ୍ ପଠାଇଦେବେ, ସାର୍ମାନେ ପଳାଇବେ।